ମଥୁରା ନଗର ଗାଁରେ ରାକେଶ ନାମକ ଗୋଟିଏ ଗରିବ ପରିବାର ରହୁଥିଲେ। ରାକେଶ, ତା ସ୍ତ୍ରୀ ଓ ତା ପୁଅ ଧନ ନଥିବା ଯୋଗୁଁ ବହୁତ କଷ୍ଟରେ ଜୀବନ ବ୍ୟତୀତ କରୁଥିଲେ। ଆଲୋ ଶୁଣୁଛ, ଘରେରେ ଖାଇବା ପାଇଁ ମୁଠେ ଚାଉଳ ନାହିଁ। ଏମିତି ଆଉ କେତେ ଦିନ ଭୋକରେ ଶୋଇବୁ? ତମେ ଶୀଘ୍ର କିଛି କାମଟେ କର, ନହେଲେ ଆମ ଚିଣ୍ଟୁର ଓ ଆମ ଏଇ ଭୋକରେ ପ୍ରାଣ ଚାଲିଯିବ। ଈଶ୍ୱର ବି ଆମ ଦୁଃଖ ଦେଖୁନାହାନ୍ତି। ହେଇଲୋ, ମୁଁ ହେଲେ କ'ଣ କରିବି? ଗାଁ ଗାଁ ବୁଲି ବୁଲି କାମ ପାଇଁ ଥକି ଗଲିଣି, କିନ୍ତୁ ମୋତେ କେହି କାମ ହିଁ ଦଉନାହାନ୍ତି। ମୋ ପାଖରେ ବି କିଛି ରାସ୍ତା ଦେଖାଯାଉନାହିଁ। ତାହେଲେ କ'ଣ ଆମେ ଏହି ଭୋକରେ ଛଟପଟି ମରିଯିବା? ଆମ ପେଟ ପାଇଁ ମୁଠେ ଚାଉଳ ବି ନାହିଁ। କିଛି ତ କର, ଯାହାଦ୍ୱାରା ଆମ ପ୍ରାଣ ବଞ୍ଚିଥାଉ। କେବଳ ଗୋଟିଏ ରାସ୍ତା ଅଛି। ଆମକୁ ଶିକାରୀ କରିବାକୁ ପଡ଼ିବ ଓ ପଶୁପକ୍ଷୀମାନଙ୍କର ମାଂସ ଖାଇବାକୁ ହବ। ଲୋକମାନେ ଆମକୁ ଏତେ ଶତ୍ରୁ ମାନନ୍ତି କି ଆମେ ତାଙ୍କ ଦ୍ୱାରକୁ ଭିକ୍ଷା ମାଗିବାକୁ ଗଲେ ସେମାନେ ଆମକୁ ମାରି ପକାଇବେ। କିନ୍ତୁ ଜୀବମାନଙ୍କୁ ହତ୍ୟା କଲେ ମହାପାପ ମିଳେ। ଆମ ପ୍ରାଣ ପାଇଁ ପଶୁପକ୍ଷୀଙ୍କୁ ମାରିବା ଠିକ୍ ନୁହେଁ। ଏଇ କାମରେ ଜୀବନ ତ ରହିବ, କିନ୍ତୁ ଆମ ଆତ୍ମା ରହିବନି। ପଶୁପକ୍ଷୀ ମାରିବା ମହାପାପ। ଏଇ ପାପରେ ଆମର ମୁକ୍ତି କେବେ ହବନି। ମୁଁ ଜାଣେ ଏହା କରିବା ଠିକ୍ ନୁହେଁ, କିନ୍ତୁ ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ଭଗବାନ ଆମ ଭବିଷ୍ୟତରେ ଶିକାରୀ ଲେଖିଦେଇଛି। ତାହେଲେ ଆମେ କ'ଣ କରିବୁ? ମୁଁ ଯାଉଛି, ଜଙ୍ଗଲକୁ ଯାଇ ନିହାତି ଗୋଟିଏ ଶିକାରୀ କରିକି ଆସିବି। ହଉ, ତାହେଲେ ଶୀଘ୍ର ଫେରିଆସିବ। ଭଗବାନଙ୍କ ପାଖରେ ଦୟା ଥିଲେ ଆମକୁ କେବେ ଗରିବ ନ ବନାଇଥାନ୍ତେ। ନିଜ ପେଟର ପାଇଁ ଖାଇବାକୁ କିଛି ନ ମିଳିବା ଯୋଗୁଁ ରାକେଶ ଶିକାରୀ କରିବା ଉଚିତ ଭାବି ଶିକାର କରିବା ପାଇଁ ଜଙ୍ଗଲକୁ ବାହାରିଲା। ଜଙ୍ଗଲରେ ରାକେଶ ଶିକାର କରିବା ପାଇଁ ପଶୁପକ୍ଷୀମାନଙ୍କୁ ଖୋଜିଲା। କିଛି ସମୟ ଗଲା ପରେ ଗୋଟିଏ ପୋଖରୀରେ ଦେଖିଲା ଯେ ଏକ ହରିଣଟେ ପାଣି ପିଉଛି। ରାକେଶ ସେଇ ହରିଣକୁ ଦେଖି ବହୁତ ଖୁସି ହେଲା। ଆରେ ଭାଇ ହରିଣ, କେତେ ସମୟ ଲଗାଇଦେଲୁ! ତୋତେ ଖୋଜି ଖୋଜି ମୁଁ ଥାକି ଗଲିନି। ତୋତେ ଦେଖି ମୋର ଟିକେ ସାହସ ଆସିଲା। ଏବେ ତୁ ମୋ ହାତରୁ ଯମପୁରକୁ ଯିବୁ। ଆଜି ତୋର ଶେଷ ଦିନ। ରାକେଶ ହରିଣ ମାରିବାକୁ ନିଜ ଧନୁଶର ଧରି ହରିଣ ଆଡ଼କୁ ବାଣ ଛାଡ଼ିଦେଲା। ସେ ବାଣ ଯାଇ ହରିଣକୁ ବାଜିଲା ଓ ହରିଣର ମୃତ୍ୟୁ ହୋଇଗଲା। ରାକେଶ ହରିଣ ମାରିବା ଦେଖି ପାଖକୁ ଗଲା ଓ ହରିଣକୁ କାନ୍ଧରେ ଟେକି ଘରକୁ ଚାଲିଲା। ଏଇ ଦେଖ, ପ୍ରଥମ ଦିନରେ ପ୍ରଥମ ପୁରସ୍କାର। ଜାଣିଛ, ଏଇ ହରିଣ ମାଂସ ଆମ ପାଇଁ 5 ଦିନର ଭୋଜନ ହେବ। ଏବେ ଆମ ଭୋକରେ ଶୋଇବା ଦିନ ସମାପ୍ତ ହୋଇଗଲା। ହଇ, ସତରେ ଏଡ଼େ ବଡ଼ ହରିଣକୁ ଦେଖି ମୋଟେ ଭୋକ ଆହୁରି ଅଧିକା ହେଉଛି। ତମେ ଶୀଘ୍ର ଏହାକୁ ନିଆଁରେ ଝାଙ୍କି ତା ମାଂସ ତିଆରି କର। ରାକେଶ ଓ ଧରିତ୍ରୀ ହରିଣକୁ ବାଡ଼ିରେ ବାନ୍ଧି ଦେଇ ନିଆଁ ଲଗାଇଲେ। କିଛି ସମୟ ପରେ ମାଂସ ତିଆରି ହୋଇଗଲା। ତିନି ଜଣ ବସି ସେ ହରିଣର ମାଂସକୁ ଖାଇବାକୁ ଲାଗିଲେ। ରାକେଶ, ଧରିତ୍ରୀ ଓ ତା ପୁଅ ମାଂସ ଖାଇସାରିଲା ପରେ ନିଜ ଶୋଇବା କୋଠରୀରେ ଆରାମ କଲେ। ଧରିତ୍ରୀ, ଜାଣିଛୁ, ଆଜି ବହୁତ ଦିନ ପରେ ମୋର ପେଟ ଭରିଛି ଓ ଏଇ ହରିଣର ମାଂସକୁ ବି ମୁଁ ନମସ୍କାର କରୁଛି। ଏତେ ସ୍ୱାଦିଷ୍ଟ ମାଂସ ମୁଁ କେବେ ଖାଇନଥିଲି। ଆଉ ମୁଁ କେବେ ଖାଇଥିଲି କି? ସତରେ ଏଇ ହରିଣ ମାଂସ ବହୁତ ସ୍ୱାଦ। ମୁଁ କେବେ ଖାଇନଥିଲି। ମୁଁ ବି ଜାଣେ ଏହା ଠିକ୍ ନୁହେଁ, କିନ୍ତୁ ଆମ ପାଖରେ ଆଉ କିଛି ରାସ୍ତା ନଥିଲା। ସେଥିପାଇଁ ଏହା କରିବା ବାଧ୍ୟ। ଏମିତି ରାକେଶ ସବୁଦିନ ଶିକାର କରିବାକୁ ଯାଇ ପଶୁପକ୍ଷୀଙ୍କୁ ମାରି ତାଙ୍କ ମାଂସ ଭକ୍ଷଣା କରି ନିଜ ପେଟ ପୋଷିଥିଲେ। କିନ୍ତୁ ଜୀବମାନଙ୍କୁ ମାରିବା ମହାପାପ। ଗୋଟିଏ ଦିନ ତ ସେ ପାପର ଦଣ୍ଡ ରାକେଶ ଓ ତା ସ୍ତ୍ରୀ ଓ ଚିଣ୍ଟୁକୁ ଭୋଗିବାର ହେଇଥିଲା। ରାକେଶ ସବୁଦିନ ପଶୁପକ୍ଷୀଙ୍କୁ ମାରି ଖାଇ ଖାଇ ଜଙ୍ଗଲର ଅଧା ଜୀବଜନ୍ତୁଙ୍କ ଜୀବନ ସମାପ୍ତ କରିଦେଇ ସାରିଥିଲା। ଗାଁରେ ଥିବା ଲୋକ ତାକୁ ଭୟ କରୁଥାନ୍ତି। ସମସ୍ତେ ରାକେଶକୁ ଶିକାର କରିବା ପାଇଁ ମନା କରନ୍ତି, କାହିଁକି ନା ସେଇଟା ପାପକର୍ମ, ଆଉ ଯିଏ ପାପ କରେ ତାକୁ ନିଶ୍ଚୟ ଦଣ୍ଡ ମିଳେ। କିନ୍ତୁ ରାକେଶ କାହାରି କଥା ଶୁଣୁନଥିଲା। ସେ ପଶୁପକ୍ଷୀଙ୍କୁ ମାରିବା ଉଚିତ ଭାବି ସବୁଦିନ ଶିକାର କରେ। ଆଜି ବି ସବୁଦିନ ପରା ଶିକାର କରିବାକୁ ଜଙ୍ଗଲକୁ ଯାଉଥିଲା। ଘରେ ଧରିତ୍ରୀ ଓ ତା ପୁଅ ଥିଲେ। ମା, ଆମ ଘର ପାଖର ଆମ୍ବ ଗଛରେ ବହୁତ ଆମ୍ବ ହୋଇଛି। ମୁଁ ସେଇ ଗଛକୁ ଆମ୍ବ ଖାଇବାକୁ ଯାଉଛି। ଠିକ୍ ଅଛି ପୁଆ, ଯା, ତୁ ଆମ୍ବ ଖାଇବୁ ଆଉ ଶୀଘ୍ର ଘରକୁ ଫେରିଆସିବୁ। ଜାଣିଛୁ, ତୋ ବାପା ଶିକାରୀ କରିବାକୁ ଜଙ୍ଗଲକୁ ଯାଇଛନ୍ତି। ତାଙ୍କ ଆସିବା ପୂର୍ବରୁ ତୁ ଫେରି ଆସିବୁ। ଠିକ ଅଛି ମା, ମୋ ବାପା ଆସିବା ଆଗରୁ ଫେରି ଆସିବି। ଚିଣ୍ଟୁ ଆମ୍ବ ଖାଇବା ପାଇଁ ଆମ୍ବ ଗଛକୁ ଆସିଲା ଓ ଦେଖିଲା ଗଛରେ ଆମ୍ବ ବହୁତ ହୋଇଛି। ଆମ୍ବ ତୋଳିବା ପୂର୍ବରୁ ସେ ଗଛର ଡାହାଣୀ ଭାଙ୍ଗିଗଲା ଓ ଚିଣ୍ଟୁ ଗଛ ଉପରୁ ତଳେ ପଡ଼ିଲା। ସେ ଭାଙ୍ଗିଥିବା ଗଛର ଡାହାଣୀ ଆସି ଚିଣ୍ଟୁର ଛାଟିକୁ ଚିରି ଭିତରକୁ ଚାଲିଗଲା। ତା ଦ୍ୱାରା ରାକେଶର ପୁଅ ଚିଣ୍ଟୁର ମୃତ୍ୟୁ ହୋଇଗଲା। କିଛି ସମୟ ଗଲା ପରେ ରାକେଶ ଗୋଟିଏ ହରିଣକୁ ମାରି କାନ୍ଧରେ ଉଠାଇ ଘରକୁ ଆଣିଲା। ଏଇ ଦେଖ, ଆଜି ବି ଗୋଟିଏ ବଡ଼ ହରିଣ ମୋ ହାତରୁ ଜମପୁରକୁ ଗଲା। ଏହାକୁ ଖାଇ ଆମ ଭୋକ ଶାନ୍ତି କରିବା। ଠିକ୍ କହୁଛ ସ୍ୱାମୀ, ଆଜି ଆହୁରି ସେମିତି ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିଛି। ଆଚ୍ଛା, ଚିଣ୍ଟୁ କୁଆଡ଼େ ଗଲା, ଦେଖାଯାଉ ନାହିଁ? ସେଇ ତ ଆମ୍ବ ଖାଇବା ପାଇଁ ଆମ୍ବ ଗଛକୁ ଯାଇଛି, କିନ୍ତୁ ଏତେ ସମୟ ହେଲାଣି ଚିଣ୍ଟୁ ଫେରିନାହିଁ। କହିଥିଲା ତୁମ ଆସିବା ପୂର୍ବରୁ ସେ ଫେରିଆସିବ, କିନ୍ତୁ ସେ ପୁଅଟା କ'ଣ କରୁଛି ଭଗବାନ ଜାଣେ। ହଉ ଚାଲ, ପ୍ରଥମେ ତାହାକୁ ଧରିକି ଆଣିବା। ତାହାକୁ ନ ଦେଖିଲେ ମୋ ମନରେ ଚିନ୍ତା ଲାଗି ରହିଥାଏ। ତାକୁ କ'ଣ ହୋଇଗଲେ ଆମେ ବଞ୍ଚି ପାରିବୁ ନାହିଁ। ଏମିତି କଥାବାର୍ତ୍ତା ହୋଇ ଦୁହେଁ ଆମ୍ବ ଗଛ ଆଡ଼କୁ ଚାଲିଲେ। ପାଖକୁ ଯାଇ ଦେଖିଲା ଯେ ଚିଣ୍ଟୁ ତଳେ ପଡ଼ି ପ୍ରାଣ ଛାଡ଼ିଛି। ସେମାନେ ଦୌଡ଼ି ଆସି କ'ଣ ହୋଇଗଲା ଚିଣ୍ଟୁ, ଆଖି ଖୋଲ ବୋଲି କାନ୍ଦୁଥାନ୍ତି। ଏ ପୁଅ, ଆଖି ଖୋଲ ରେ ଚିଣ୍ଟୁ, ଦେଖ ମୁଁ ତୋ ବାପା, ଆଖି ଖୋଲ। ଏହା ସବୁ ରାସ୍ତାରେ ଯାଉଥିବା ଗୋଟିଏ ସନ୍ନ୍ୟାସୀ ବାବା ତାହା ସବୁ ଦେଖୁଥିଲେ। ସେଇ ବାବା ରାକେଶ ଓ ଧରିତ୍ରୀ ପାଖକୁ ଆସିଲେ। ହଇରେ ମା, ତୁ କାନ୍ଧନି। ତୁ କାନ୍ଦିଲେ ଏହି ପୁଅର ପୁଣି ଥରେ ଆଉ ଜୀବନ ଫେରିବେନି। ଏହା ସବୁ ସେ ବିଶ୍ୱମ୍ବର ଶିବଶଙ୍କରଙ୍କର ମାୟା। ଏଇ ଦୁନିଆରେ ଯିଏ ଆସେ ତାର ନିଶ୍ଚୟ ମୃତ୍ୟୁ ହୁଏ। ସେଥିପାଇଁ ତୁ କାନ୍ଧନି। ଏହା ବି ତୁମ ପାପର ଫଳ। ଯେମିତି ପାପ କଲ, ସେମିତି ଫଳ ପାଇଲ। କ'ଣ ମୁଁ ପାପ କଲି ବାବା, ଯାହାଦ୍ୱାରା ମୋ ପୁଅର ଏଇ ଦୁର୍ଦ୍ଦଶା ହୋଇଛି? ମୁଁ ତ କିଛି ପାପ କରିନି। ତୋ ସବୁଠାରୁ ବଡ଼ ପାପ ଜୀବମାନଙ୍କ ହତ୍ୟା। ଆଜି ତୋତେ ଯେଉଁ ଦୁଃଖ ମିଳୁଛି, ସେଇ ଦୁଃଖ ତୁ ପ୍ରତିଦିନ ପଶୁପକ୍ଷୀମାନଙ୍କୁ ଦେଇଛୁ। ସେଥିପାଇଁ ଆଜି ତୋ ପୁଅର ମୃତ୍ୟୁ ହେଇଛି। ଏଇ ପାପରୁ ଉଦ୍ଧାର ମୋର କେମିତି ହେବ ବାବା? ମୋର ମାର୍ଗଦର୍ଶନ କରନ୍ତୁ। କେବଳ ଗୋଟିଏ ରାସ୍ତା ହେଉଛି ସେ ପରମେଶ୍ୱର ଶିବଶଙ୍କରଙ୍କର ଭକ୍ତି। କେବଳ ଭଗବାନଙ୍କ ଭକ୍ତି ହିଁ ତୋତେ ଏହି ପାପରୁ ଉଦ୍ଧାର କରିପାରିବ। ତୁ ଏବେ ହିଁ ତୋ ପୁଅକୁ ଚିତା ଦେଇ ଦୁହେଁ ସ୍ୱାମୀ ସ୍ତ୍ରୀ ହିମାଳୟ ପର୍ବତକୁ ଯାଇ ତପସ୍ୟା କର ଓ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କର। ଏମିତି କହି ସନ୍ନ୍ୟାସୀ ବାବା ସେଠୁ ଚାଲିଗଲେ। ରାକେଶ ତା ପୁଅକୁ ଚିତା ଦେଇ ଦୁହେଁ ସ୍ୱାମୀ ସ୍ତ୍ରୀ ହିମାଳୟ ପର୍ବତକୁ ତପସ୍ୟା କରିବାକୁ ଯାତ୍ରା କଲେ। ପର୍ବତକୁ ପହଞ୍ଚିଲା ପରେ ସେଠି ଦୁହେଁ ଭଗବାନ ଶିବଙ୍କର ନାମ ମନ ଭିତରେ ଜପି ତପସ୍ୟା କଲେ। ଦୁହିଁଙ୍କୁ ତପସ୍ୟାରେ ଲୀନ ହୋଇ 5 ବର୍ଷ ହୋଇଗଲା। ସେମାନେ କେବେ ପାଣି ଟିକିଏ ବି ପିଇନାହାନ୍ତି। ନ ଖାଇ 5 ବର୍ଷ ତପସ୍ୟା କଲେ। ତା ପରଦିନ ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇ ଦୁହିଁଙ୍କୁ ଦର୍ଶନ ଦେବା ପାଇଁ ହିମାଳୟ ପର୍ବତକୁ ଆସିଲେ। ଆଖି ଖୋଲ, ମୁଁ ତୁମର ଭକ୍ତିରେ ପ୍ରସନ୍ନ ହୋଇ ତୁମକୁ ବରଦାନ ଦେବା ପାଇଁ ଆସିଛି। ପ୍ରଭୁ, ଆପଣଙ୍କ ଦର୍ଶନ କରି ଆମେ ଧନ୍ୟ ହୋଇଗଲୁ। ପ୍ରଭୁ, ଆପଣ ଆମ ନମସ୍କାର ସ୍ୱୀକାର କରନ୍ତୁ। ତଥାସ୍ତୁ। ମାଗ, ତୁମକୁ କେଉଁ ବର ଦରକାର, ମାଗ। ପ୍ରଭୁ, ଆମ ଜୀବନରେ ଗରିବର ଦୁଃଖ ଅଧିକ ପାଇଛୁ। ସେଥିପାଇଁ ଆମକୁ ବହୁତ ଧନ ସମ୍ପଦ ଦିଅନ୍ତୁ। ତଥାସ୍ତୁ। ଭଗବାନ ଶିବଙ୍କର ଆଶୀର୍ବାଦରୁ ବହୁତ ସୁନା, ରୂପା, ଧନ ତାଙ୍କ ପାଖରେ ପ୍ରକଟ ହୋଇଗଲା ଓ ଶିବଶଙ୍କର ଅନ୍ତର୍ଧ୍ୟାନ ହୋଇଗଲେ। ଦୁହେଁ ସ୍ୱାମୀ ସ୍ତ୍ରୀ ସେ ଧନ ସମ୍ପଦ ଧରି ନିଜ ଘରକୁ ଫେରିଆସିଲେ। ଆଉ ସେମାନେ ଦୁହେଁ ଧର୍ମର ରାସ୍ତାରେ ଚାଲି ଜୀବନ ବଞ୍ଚିବା ପର୍ଯ୍ୟନ୍ତ ଆନନ୍ଦରେ ଦିନ କାଟିଲେ। ତ ସାଙ୍ଗମାନେ, ଏଇ କାହାଣୀରୁ କ'ଣ ଶିକ୍ଷା ପାଇଲେ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଧନ୍ୟବାଦ।